ପିଲାମାନେ ଆଜି ତମକୁ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରୁ ଗୋଟେ ପ୍ରସଙ୍ଗ ମୁଁ ପଢ଼େଇବି, ତାକୁ ମନ ଦେଇ ଶୁଣିବ। ପ୍ରସଙ୍ଗଟିର ନାଁ ହେଉଛି କହିବି କଥାଟି। କହିବି କଥାଟି। କବୟତ୍ରୀ ହେଲେ କୁନ୍ତଳା କୁମାରୀ ସାବତ, ଯେ କି କୁନ୍ତଳା କୁମାରୀ ସାବତକୁ ଯେ କି ପ୍ରାଚ୍ୟ ଜଗତର ଏମିତି ଜଣେ ନାରୀ କବି ଥିଲେ, ତାଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। କୁନ୍ତଳା କୁମାରୀ ସାବତକୁ ଉତ୍କଳ ଭାରତୀ ବୋଲି କୁହାଯାଏ। ସେ ବହୁତ କାବ୍ୟ କବିତା ଲେଖି ଯାଇଛନ୍ତି, ସେଥିମଧ୍ୟରୁ ତମର ଏଇ କହିବି କଥାଟି ଅନ୍ୟତମ। ସେ ତ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି, ତାହା ମଧ୍ୟରୁ ଏଇଟା ହେଉଛି ଅନ୍ୟତମ। ଶୀର୍ଷକ ହେଉଛି କହିବି କଥାଟି। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହାକୁ ମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ନିର୍ମଳ ତୁହି ସରଗ ତାରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୋଟି ତୋର ଆନନ୍ଦ ଉଜ୍ଜ୍ୱଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। କେତେ ସୁନ୍ଦର ଭାବରେ ସେଠି ବର୍ଣ୍ଣନା କରିଛନ୍ତି। କ'ଣ ଆଦରେ ସେ ବର୍ଣ୍ଣନା କରିଛନ୍ତି କବିତାଟିରେ? ଜଣେ ମା ନିଜ ପୁଅକୁ ଓଡ଼ିଆ ଜାତିର ଗୌରବ ବିଷୟରେ ଏଠି ସେ ଚେତାଇ ଦେଉଛନ୍ତି। କ'ଣ ପ୍ରଥମ ପଂକ୍ତିରେ କହିଲେ ଶୁଣିବା? ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହାକୁ ମର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ। ତୁ ଉତ୍କଳରେ ଜନ୍ମଲାଭ କରିଛୁ, ତୁ କାହା କୁମର, କାହା ଉତ୍ତରଦାୟିତ୍ୱ ଏ ବିଷୟରେ ତୁ ଜାଣିଛୁ କି? ତା ବିଷୟରେ ମା ଚେତେଇ ଦେଉଛନ୍ତି ତୋ ପୁଅକୁ। ତୋ ଭିତରେ ଶତସିଂହର ବଳ ଅଛି, ତୋ ଭିତରେ ବିଭିନ୍ନ ପ୍ରକାର ପ୍ରତିଭା ଲୁଚି ରହିଛି। ତୁ ଯଦି ସେମାନଙ୍କର ବୀରତ୍ୱ କାହାଣୀ ଶୁଣିବୁ, ନିଶ୍ଚିନ୍ତ ଭାବରେ ତୋ ଭିତରେ ଶତସିଂହର ବଳ ଆସିବ ଏବଂ ଓଡ଼ିଶା ମାଟିକୁ ତୁ ନିଶ୍ଚିନ୍ତ ଭାବରେ ଭଲ ପାଇବୁ ଏବଂ ଓଡ଼ିଶାକୁ ଗୌରବାନ୍ୱିତ କରିବାକୁ ତୁ ଆଗେଇ ଆସିବୁ। ସେକେଣ୍ଡ ପଦରେ କହୁଛନ୍ତି, ନିର୍ମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ତୋର ହସ ଆଉ ତୋର ଭାଷ, ତୋର ହସଟା କୌତୁକିଆ। ତୋତେ ଦେଖିଦେଲେ ସମସ୍ତଙ୍କର ମନମୁଗ୍ଧ ହେଇଯାଏ। ତୁ କାହିଁକି ନିଜକୁ ଛୋଟ ମନେ କରୁଛୁ? ତୋ ଭିତରେ ଥିବା ଉଜ୍ଜ୍ୱଳ ପ୍ରତିଭାକୁ ତୁ ଆଲୋକିତ କରିବାକୁ ଚେଷ୍ଟା କର। ମା ବାରମ୍ବାର ତାର ସନ୍ତାନକୁ ଏଟା ବୁଝେଇ ଚାଲିଛି। ଥାର୍ଡ ପଦରେ କ'ଣ କହୁଛନ୍ତି? ଆଖି ଦୋଟି ତୋର ଆନନ୍ଦ ଉଜ୍ଜ୍ୱଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ତୋ ଆଖି ଦିଟା କେମିତି ଜାଣିଛୁ ନା ଆନନ୍ଦ ଉଜ୍ଜ୍ୱଳ। ଯେମିତି ଗୋଟେ ଲାଇଟଟି ଜଳିଲେ ଉଜ୍ଜ୍ୱଳ ଦେଖାଯାଏ, ତୋ ଆଖି ଦୁଇଟି ବାବୁରେ ଠିକ୍ ସେଇଭଳି। ଏବଂ ଚଞ୍ଚଳତା ପ୍ରତି ଅଙ୍ଗେ, ଚଞ୍ଚଳତା ଶୀଘ୍ର କ୍ଷିପ୍ର ଏଇଭଳି ଭାବରେ ତୁ ଗତି କରୁଥାଉ। ଆଉ ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ବିଭିନ୍ନ ପ୍ରକାର ରଙ୍ଗରେ ତୁ ଖେଳୁଥାଉ। ଯେମିତି କେତେବେଳେ ଧୂଳି ଖେଳ କରୁଥାଉ,
केतବେଳେ चोर पुलिस खेल खेलु थाउ ए सबु भितरे तते भूली जिबा उचित नुहे। तू ओडिशा माटी रे जन्म नेइछु ओडिशा वीरत्व कहानी विषय रे तू जे सुनिबु तोर उत्तरदायित्व माने आहुरी ऊपर को उठी पारिबे एवं तो पूर्वपुरुष मानकर वीरत्व कहानी जदि तू सठिक भावरे टिके बुझीजिबु एवं शुणिबु तांको वीरत्वर कहानी तो लोममूल टांकुरी उठिबो आ तांकुरी भली हबा पई तू निश्चिंत आगभर हेबु। जा हौ ए तीनोटी पद तुम मानक पई आज मु कहिली। आउ कुंतला कुमारी सावत एई कविताटीर नारी कवि ता छड़ा कुंतला कुमारी सावत जहा जा सब लिखिचंती मु एई ब्लैक बोर्ड रे लिखि देइछि। देख कुंतला कुमारी सावत नारी कवि से तमर एई कहिबी कथाटी छड़ा से कौन कौन लिखिचंती अंजलि अर्चना स्फुरलिंग नतुंडी कालीबहू परसमणि एई भली से अनेक काव्य कविता रचना करी आम मध्यरु आज से चली जाइछंती सत किंतु तांकर कविता को पढ़िले एवं भी देहरे शतसिंहर बल जाग्रत होई उठे एवं तम मानंकु आउ टिके आगु को नबा पई ताकर प्रेरणा तांकर भल पाइबा एवं तांकर लेखनीरु झंकृत होइथिया प्रत्येक काव्य कविता आम मानंकु निश्चिंत भावरे आगु को उठेबा को सहाय्य करि थाए। तेणु करी आजिर एई कहिबी कथाटी तुम मानकु निश्चिंत भल लागिथिबो एवं आकु अक्षर अक्षरे पालन करिवो। एई जो कुंतला कुमारी सावतंकर लेखा अन्य लेखा मध्य तमे माने सब पढ़िबा पई चेष्टा करिवो जहा फल रे गोटे कविर भाव तम भितर जाग्रत हो उठिबो एवं नुआ नुआ भाषा शिखिबो नुआ नुआ शब्द शिखिबो एवं ता छड़ा से शब्दर माने मध्य तमे शिखि पारिबो एवं कौन सी गोटे जगह भाषण देले किंबा काव्य कविता रचना कले से जो नुआ नुआ शब्द तमे पाइथिबो ना ताकू ता भितर जदे तमे पुरे की लेखि पारिबो बा कहि पारिबो ता निश्चित भावरे तम मानकर भाषा प्रति भल पाइबा आउ भाषा को केते तमे भल पाउछ निश्चित भावरे सेठी परिप्रकाश हेई पारिबो। धन्यवाद। आउ पुणे नेक्स्ट पीरियड रे आमे एटा निश्चिंत पढ़िबा। ओके।